ଘୁମ ଆଇଲଣି କିରେ ମାନେ ଜାଗର କରିବ ପରା, ଆଉ ଘୁମେଇଲେ କେନ୍ତା ହବ ରେ? ରାତି ପାଇବ ଆଜି, ଏ ବର୍ଷ 2019 ବର୍ଷ 6:59ରେ ପାରଣ ସମୟ ହୋଇ କି 12ଟା କେତେ ହେଇଛି, 12:15 ହେଇଛି, ଏତେବେଳେ ଘୁମେଇଲୁଣି କେନ୍ତା 5ଟା 6ଟା ପର୍ଯ୍ୟନ୍ତ ଟାଇମ୍ରେ କେଡ଼ା କରବା? ହଁ, ଆଜି ଶିବ ପାର୍ବତୀଙ୍କର ବିବାହ ଥିଲା, ସେମାନେ ଏଣ୍ଟରଟେନମେଣ୍ଟ କ'ଣ କରୁଥିଲେ, ଅନ୍ୟମାନେ କରୁଥିଲେ ନାଚ ଗାନା, ଆମେ ସେୟା କରିବା ନାଚ ଗାନା, ନାଚ ଗାନା ତ କରିନି, ଗାନା ହଉ ଆରେ ଭାଇ ଗାଁ ଗୋଟେ ଗାଁ ତ ଦାନ୍ତ କନ୍ତ କହୁଛୁ, ହଁ ରହ ରହ ଟିକେ ଲାଇଭ୍ ସ୍ପିକର୍ ଅନ୍ କଲି, ହଁ ଭାଇ କୁହ ମହେଶ୍ୱର ମୋତେ ପୂଜା କର, ତାପରେ ନାଇଁ ମହେଶ୍ୱର ମୋତେ ପୂଜା କର, ଏ ବାଳରେ କହିବି ପୂଜା ଠିକ୍ ସେ କହ, ବଡ ଭାଇନା ଘୁମେ ଟୁଳେଇଲଣି ଭାଙ୍ଗ ଯେମିତି ପକେଇଥିଲା ବେଳେ ଟୁଳେନ୍ତି ଲୋକ ଟୁଳେ ଆରମ୍ଭ କଲଣି ଡୁମ୍ ଡୁମ୍ ଡୁମ୍, ଆରେ ଭାଇ ଏ ଭାଇନାଙ୍କ ଗାଲକୁ ଦେଲୁ ଗୋଟେ ବ୍ରହ୍ମଚାପଡ଼ା ଗୋଟେ ଲଗା ଗୋଟେ ଭାଇନା ଏମିତି ସବୁ ଭାଙ୍ଗିଛି ସବୁ କହିଲେ ଚାଙ୍ଗା ହେଇଯିବ ଗୀତ ଆଉ ଗୋଟେ ଗୀତ ଗା, ହଁ ହଁ ରେଡ଼ି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର। ହଁ ସେ ଶିବ ଭାବି ଇଏ ତ ମୋର ବଢିଆ ଭକ୍ତ, ଗଞ୍ଜି ବଢିଆ ଭାବରେ ଟାଣିକିରି ଖାଇକିରି କହୁଛି ଏଇ ସଲିଜ ଭକ୍ତ ମୋର, ଆମକୁ ସାଇଡ ଦିଅ ରେ, ତମେ ତ ବସି ଯାଇଛି ସାଇଡ ପାଇଲେ କଣ ଡାକିବୁ, ଗୀତ ଗାଉଛି ହଁ ଗୀତ ଗାଉଛ କି ଆମକୁ ସାଇଡ ଦିଅ ରେ, ଦେଖା ଦେଖି ସିନା ତୁ କହ ସବୁ ସାଉଣ୍ଡ ଭିଡ଼ିଓ ନାହିଁ ଅଡ଼ିଓ ଚାଲିଛି ଅଡ଼ିଓ, ହଁ ସାଇଡ଼ ଦେଇ ଦିଆ ହେଇଗଲା ସାଇଡ଼ ଦିଆ ହେଲା, ଯାଅ ଯାଇକି ଚେଷ୍ଟା କରିବ ସାର୍, ଅଧା ସାର୍ ଅଧା ସାର୍ ଡୁମୁରୁଧାରି ହର ସାର୍ ନାଟିକି ସାର୍, ପାର୍ବତୀ ବି ଘରେ ହର ସାଙ୍ଗରେ ଆଜି ପାର୍ବତୀ ଅଛନ୍ତି, ଶିବ ପାର୍ବତୀ ଗାଇ ସାର୍ ଅଧା ତୁ ଆଉ ଗାଉନଥିଲୁ ହେଲେ କ'ଣ କରୁଥିଲ, କାଳି ଗାଇ କିର ଧେରେ ତୁହି ଶିବଙ୍କୁ ଦେବି, ଜାଗର ରାତିରେ ଆଜି ମୁଁ ଶିବ ପୂଜିବି, ଗାଈ ଗାଈକୁ ସୁମରଣା କଲି, ତାପରେ ନଡ଼ିଆ ଆସି ସୁମରଣା କର, ନଡ଼ିଆ ଗଛରେ ନଡ଼ିଆ ଦେ ଶିବ ପୂଜିବି, ଟାଣାନା ଟାଣାନା, ତାପରେ କଦଳୀ ଗଛ ସୁମରଣା କର, କଳସୀରେ ଗଙ୍ଗା ଜଳ ତାଳିରେ ମୋର ଆମ୍ବ ପତ୍ର ନେଇ ଶିବ ବାଟରେ ନନ୍ଦୀ ମହାରାଜ ଅଛନ୍ତି ଗୋଟେ ଧରିଥିଲେ ବେଲପତ୍ର ଆଣିବାକୁ ବି ଆମ୍ବ ପତ୍ର କଣ ନେଇକି ଆସିଲା, ଆରେ ମମ୍ ମମ୍ ବୋଲେ କହିକି ପଛ ପଛପଟେ ଦୌଡ଼ିବୁ, ହଁ ଭାଇ କଦଳୀ ଗଛରେ ସୁମାଣ କର, କଦଳୀ ଗଛରେ କଦଳୀ ଗଛ ଦେ କଦଳୀ ଦେ, ହଁ ଦିଲକା ରାଜ ଖୋଲେ ଦେ ଖୋଲେ, ଶିବ ଆଉ ପାର୍ବତୀ ଏଇଠି ଉଠିକି ହେଲେ ଡୋଟା କଷିଦେବେ ଶିବ ପାର୍ବତୀ, ଏମିତି କ'ଣ କହୁଛୁ ରେ ବାଗେଇ କହୁନି,
हाँ